ଗତ 22 ତାରିଖରେ ଧରାକୋଟ ସିଙ୍ଗପୁର ଗାଁର ଦୁଇଜଣ ଦଳିତଙ୍କ ଉପରେ ଯେଉଁ ଅତର୍କିତ ଆକ୍ରମଣ ହେଇଛି, ସେମାନଙ୍କୁ ସର୍ବସମ୍ମୁଖରେ ଲଣ୍ଡା ଅଧା ଲଣ୍ଡା କରାଇ, ଆଣ୍ଠୁରେ ଚଲେଇ, ଘାସ ଖୁଆଇ ଯେଉଁ ସେମାନଙ୍କୁ ଅତ୍ୟାଚାର କରାଯାଇଛି, ନିର୍ଯାତନା କରାଯାଇଛି, ଏହାର ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ମୁଁ ଅନୁରୋଧ କରିବି, ଓଡ଼ିଶା ସରକାରକୁ ମୁଁ ଅନୁରୋଧ କରିବି ଯେ ଏଇ ଘଟଣା ପୂର୍ବରୁ ଅନେକ ହେଇଛି, ଓଡ଼ିଶାରେ ଅନେକ ଥର ଘଟିଛି, ବଟ୍ ସୋସିଆଲ ମିଡ଼ିଆ ନଥିବାରୁ ଏଇ ଘଟଣାଟା ପଦାକୁ ଆସିପାରିନାହିଁ। ବହୁତ ପ୍ରଭାବଶାଳୀ ଲୋକମାନେ ଜାଣିକି ମଧ୍ୟ, ପ୍ରଶାସନ ଜାଣିକି ମଧ୍ୟ ଏଇ ଘଟଣା ଭଳି ଜଘନ୍ୟ କାଣ୍ଡକୁ ଘଣ୍ଟ ଘୋଡ଼େଇ ଦେଇଛନ୍ତି। ମୁଁ ଅନୁରୋଧ କରୁଛି, ଏଇ ଘଟଣା ପୁଣି ଆସନ୍ତା ଦିନରେ ବନ୍ଦ ହେବ ନାହିଁ, କାରଣ ସେମାନଙ୍କର ମାନସିକତା ଆହୁରି ବ୍ୟାପକ ଭାବରେ ବଢ଼ିବ। ଆପଣ ଜାଣନ୍ତି, ଯେଉଁ ଅପରାଧୀମାନେ ଏଭଳି କାଣ୍ଡ ଘଟେଇଛନ୍ତି, ସେମାନଙ୍କୁ ମଧ୍ୟ ସମାନ ଘାସ ଖୁଆଇ, ଆଣ୍ଠୁରେ ଚଲେଇ ଆଉ ଲନ୍ଧା ଲଣ୍ଡା କରି ଯଦି ଚଲେଇବେ, ତାହେଲେ ଏ ଘଟଣା